ଆମର ଯେତେବେଳେ ଚନ୍ଦନ ଯାତ୍ରା ହୁଏ ସେତେବେଳେ ଗୋଟେ ଗୀତ ସବୁବେଳେ ପ୍ରାୟ ଆମେ ଶୁଣିଛେ ବାଜୁଥିଲା ସେତେବେଳେ ଦେବଦାସୀମାନେ ମଧ୍ୟ ଗାଉଥିଲେ କିଶୋଭାଗ କୁଞ୍ଜେ ଓ ମଦନ ମୋହନ କିଶୋଭାଗ କୁଞ୍ଜେ ମଦନ ମୋହନ ଦୁଇଟା ଗା ଦୁଇଟା ଧା ଦୁଇଟା ନି ପ୍ରାୟ ଏମିତି ଛଅଟା ସ୍ୱର ଲାଗେ କିଶୋଭାଗ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣମିତ କିଶୋଭାଗ କୁଞ୍ଜେ ମଦନ ମୋହନ ବାମେ ନବ କିଶୋରୀ କିବା ରୂପମା ଧୁରୀ ବାମେ ବାମେ ନବ କିଶୋରୀ କିବା ଘେରି ସର୍ବମ ଜରି ମଧ୍ୟ ଶ୍ରୀ